ଅଛି ତମ ନାଁ ବୋଲ? ମୋ ନାଁ ବି ଆଶା ନାୟକ। ଘର ସରିଗିରି। ଘର ସରିଗିରି। ये कौन का जीवन बाबू? ଆଜ୍ଞା ଝିଅ ଟିକେ ନେଇକିରି ବିକ୍ରି କରିଦେଇକି ବାହାରେ ବସି ଆଉ ତନିୟ ନାୟକ ଆସିଲି ନାୟକ କଲେଇ ନାୟକ ଆଉ ମତେ କହିଲେ 50,000 ଦେଇକି ଝିଅକୁ ଦିଅ ଯେ ମୁଁ ନାହିଁ କଲି ବୁଢ଼ୀ କାଳକୁ ବିକ୍ରି କରିବିନି ଝିଅ ମୁଁ ମରିବି କି ବଞ୍ଚିବି ଝିଅକୁ ବିକ୍ରି କରିବି ବୋଲି ମୁଁ କହିଲି ଆଜ୍ଞା ମୁଁ ତାକୁ ଶିଖେଇ ମତେକି ନେଇକିରି ବିକ୍ରି କରିବି ବାହାରେ ଆଜ୍ଞା 25 ତାରିଖରେ। ପୁଣି ସେ ଆଡ଼େ ଯାଇକିରି ଫୋନ୍ ଫାନ୍ କଲେ ଯୋଉଠି ତାପଟିକି ସେ ଫୋନ୍ କଲେ ଆମଠିକି ଝିଅ କଥା ହେଲା କହିଲା ମତେ ବିକ୍ରି କରିଦେଇକି ଆଣିକି ସାର୍ ଆଜ୍ଞା ନାହାନ୍ତି ଯାଇକି ସାର୍ କହିଲା ଥାନାକୁ କହିବି। କାମିନୀ ନାୟକ। ଘର ବାପ ଘର ସିରିଗିଡ଼ା ଶାଶୁଘର ନିଗ୍ରାପଟା। ସାର୍ ଭଉଣୀ ବି ପଳେଇ ଯାଇଛି ବୋଲି ଆପତ୍ତି କରି ଆସିଥିଲେ। ସାର୍ ଯୋଉ ଭଉଣୀଟି ବାପ ଘରକୁ ଆସିଥିଲେ ହଁ ଝିଅଟି କନପୁର ବାହା ହେଇଥିଲା ତାର ଝିଅ ଦିଟାକୁ ପୁଅଟିଏ ସେଠୁ ସେ ସେଇଠି ଭଲ ଚଳି ନ ଜାଣିବାରୁ ଝିଅଟାକୁ ଆଣି ପକେଇଥିଲୁ ଯେ ବାପ ଘରେ ଥିଲା ସାଇକି ଜଣଙ୍କର ଟିଭି ଥିଲା ଏଇପଟିକି ଟିଭି ଦେଖି ଯାଏ ମା ହେଠୁ ଯାଇକିନା ଝଗଡ଼ା କରେ ତାଙ୍କର ଏଇପଟେ ବିଭିନ୍ନ ପ୍ରକାର ମଦ ପାଣି ବିକୁଛନ୍ତି ସାର୍ ଆଉ ହେଇପଟିକି କଣ ପାଇଁ ଯାଉଛୁ ସେ ହେଠୁ ମା ସାଙ୍ଗରେ ଝଗଡ଼ା ହେଲା କହିଲା ଆଉ ମୁଁ ମୋର ଦେଖୁଛି ତୁ କଣ ପାଇଁ ଆସିବୁ ଆଉ ତୁ ଯା ଏମିତି ଝଗଡ଼ା ହେବାରୁ ଆଉ ଝିଅ ଆଉ 2 ଦିନ ଯାକରେ ଭାତ ଖାଇଲେ ନାହିଁ ସେଠୁ ଜଣେ ମାମାଙ୍କ ଘରୁ ସେ ଖାଇକିନା ସେ ମାମା ଜଣେ ଆଉ ସାହିରୁ 2 ଜଣ ଏମିତି ହେଇକିନା ସମଲରୁ ଜଣେ ସିରଗିଡାରୁ 2 ଜଣ କଲେଇ ନାୟକ ଆସିଲି ନାୟକ ତନିୟ ନାୟକ ଏଇ 3 ଜଣ ସାରେ ଭଉଣୀଟାକୁ ଶିକାମତା କରି ଘଡୁ ବିଭିନ୍ନ ପ୍ରକାର କଥା କହିକିନା ଆଡୁ ତାକୁ ସେଦିନ ରଖିଲେ ଖାଇବା ପିଇବା ପାଇଁ ଦେଲେ ଏମିତି ହଡୁ ଆଉ ଖାଇଲାନି ମା ଯେତେ ଡାକିଲା ଖାଇଲାନି ତାର ଦିନ ହଡୁ ସକାଳେ କଣ କଲା ଗାଧେଇ ଗଲା ଆସିଲା ଯେ ଯା ଘରେ ଟିଭି ଦେଖେ ତା ଘରୁ ହଡୁ ଚାହା ଫା ଖାଇଲା ତାକୁ ହଡୁ ଶିଖାମତା କରି ହଡୁ ମା ର ଭାଉଜର ଗାଧେଇ ଯାଇଛନ୍ତି ଗାଧେଇକିନା ଆସିଲା ବେଳକୁ ଦେଖିଲେ ଯେ ଆଉ ଝିଅ ନାହିଁ ସେଠୁ ଯେତେବେଳେ ପ୍ରମାଣ ମିଳିଲେ ସେଠୁ କହିଲେ ଆଉ ତାକୁ ସେ ଯୋଉ ବିଲ ପଟେ ଧରିକିନା ଆଉ ସମଲରୁ ଜଣେ ସିରଗିଡାରୁ 2 ଜଣ ହେଇ ତାକୁ ତାରିଣୀ ମଣ୍ଡପରେ ଶାଢୀ ଶଙ୍କା ପିନ୍ଧେଇକିନା ଝିଅଟାକୁ ଡେଇଁ ଦେଇଛନ୍ତି ଡେଇଁ ଦେବାରୁ ହଡୁ ଆମେ ହଡୁ ଅନେଇଲୁ କହିଲୁ ଏଇତ ଆମେ ଝିଅ ହଜିଛି କି ଡେଇଁଛି କି କଣ ଆମେ ଟିକେ ଦିନେ 2 ଦିନ ସେଠୁ ଯେତେବେଳେ ଅନେଇଲୁ ସେଠୁ 2 ଦିନ ପରେ ସେଠୁ ଝିଅ ଫୋନ କଲା ମତେ ଆଉ ସେଇ 3 ଜଣ ଆଣିକିନା ମତେ ଡେଇଁ ଦେଇଛନ୍ତି ଆଉ 50 ଥରେ ମାଗିଲେ 50,000 ଦେଲୁ ଆଉ ଥରେ 10,000 ମାଗିବାରୁ ମୁଁ କହିଲି ମତେ 10,000 50,000 ମାଗୁଛ ମୁଁ ତମ ନାଁରେ କେସ୍ କରିବି ହେତିକିରେ ସାର୍ ସେ ତାର ଆଉ ଥରେ ଫୋନ କଲୁ ଯେତେବେଳେ ତା ମୋବାଇଲ ହେରା କରିଦେଇଛି ଥାନା ବାଲା କାହିଁ ବୁଝୁନାହାନ୍ତି କିଛି କଥା କହୁନାହାନ୍ତି ଆଉ ସାର୍ ବତେଇ ଦେଲେ ଆଉ ତମେ ଆଉ ଥରେ ବଡ ବାବୁକୁ କହିବ ନାଇଁ ସାର୍ ପାଇନୁ